ଚାହୁଁନା ଚାରି ଦିନ ସେପଟେ ଏପଟେ ଚାଲ ଏପଟେ ଟିକେ ଏପଟେ ହଁ ମାମା ଆଡେ ଯାଅ ଗୁଡ଼ିଆର କି ଖେଳ ଟିକେ ଦେଖିବେ ସେ ପୁରା ଖେଳ ସମୟ ତାର ଫେରି ଫେରିବାଲା ଯେମିତି ବ୍ୟାଗ ସବୁ ରଖନ୍ତି ସେମିତି ସେ ବ୍ୟାଗ ସବୁ ଲୋଡ୍ କରୁଛି ଦେଖେଇ ଦଉଛି ତା ପଛରେ ତା ସାଇକେଲରେ ସେ କେତେ କଣ ସବୁ ଲଦିଛି ଆପଣମାନଙ୍କୁ ତାର ଖେଳ କେମିତି ଲାଗିବ ଆପଣମାନେ କହିବେ ଏଠି ତାର ଯେତିକି ସବୁ ତାର କଣ୍ଢେଇ ଖେଳନା ସବୁ ସେଠି ତା ମୋବାଇଲ ଏଠି ପଛରେ ଆଗରେ ଗଣେଶଙ୍କୁ ରଖିଛି ତାର ବ୍ୟାଗ ତିନିଟା ଚାରିଟା ବ୍ୟାଗ ଗୋଟେ ସଉଦା ଆଣିଛି ଗୋଟେ ପରିବା ଆଣିଛି ଆଉ କଣ କଣ ଆଣିଛ ସବୁ ତମେ ଏଇନା କୁଆଡେ ଯିବ କି ଟମାଟୋ ହଁ ତୁମେ ଦହି ବୁନ୍ଦିଆ ପ୍ଲେଟ କେତେ ନଉଛ କେତେ ପଇସା ହେଲା ତୁମର ଆଜି ବେପାର କେମିତି ହେଇଛି ଭଲ ହେଇଛି ନା ଭଲ ହେଇଛି ପାଗଟା ଭଲ ଅଛି ଆଉ ସେଇଥିପାଇଁ ବେପାର ଆଉ ଯାହା ହଉ ତୁମ ବୁନ୍ଦିଆ ଦହି ବୁନ୍ଦିଆ ଆଉ ଦହିବରା ଯୋଉ ଆଣୁଛ ବହୁତ ଭଲ ଲାଗେ ହଉ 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 ତୁମେ ପୁଣି କୋଉ ଆଡେ ବର୍ତ୍ତମାନ ଯିବ।